ଚୀନର ଅନ୍ତରୀଣ ସୁରକ୍ଷା ଏବେ ଧୀରେ ଧୀରେ ବିପଦ ଘେରକୁ ଯାଉଛି। କେତେବେଳେ ଏହାକୁ କରୋନା ଗ୍ରାସ କରୁଥିବା ବେଳେ କେତେବେଳେ ଗ୍ୟାସ ପାଇପ୍ ଫାଟିଯାଇ ଅନେକ ଲୋକ ମୃତାହତ ହେବାର ଖବର ମିଳୁଛି। ତେବେ ଏସବୁ ଭିତରେ ଚୀନ ସାରା ବିଶ୍ୱକୁ ନିଜର ସମସ୍ୟାକୁ ନ ଜଣାଇ ବରଂ ଅନ୍ୟ ଦେଶର ସମସ୍ୟା ଉପରେ ନିଜର ମତ ଜାହିର କରିବା ଦେଖାଯାଉଛି। ଖାସ କରି G7କୁ ବିରୋଧ, ନାଟୋକୁ ବିରୋଧ ଏଭଳି କିଛି ଚୀନର ବିଦେଶ ମନ୍ତ୍ରଣାଳୟ ତରଫରୁ ଦାବି କରାଯାଉଥିଲେ ମଧ୍ୟ ଧୀରେ ଧୀରେ ନିଜ ଭିତରେ ଏକ ରକମ ସମସ୍ୟାକୁ ସାମ୍ନା କରୁଛି ଚୀନ। ଗୁଆଙ୍ଗଝୋଉ ମାମଲାରେ ଡେଲ୍ଟା ଯେଉଁଭଳି ଭାବରେ ଏବେ ମହାମାରୀର କରାଳ ରୂପ ଦେଖାଉଛି ଏହା ଚୀନକୁ ବ୍ୟତିବ୍ୟସ୍ତ କରି ପକାଇଲାଣି। ଗୁଆଙ୍ଗଝୋଉ ଭଳି ସହର ଯାହାର GDP $400 billion ଏଭଳି ଏକ ସହରକୁ ଲକଡାଉନ୍ କରିବା ଚୀନର ଆର୍ଥିକ ସ୍ଥିତିକୁ ବଡ଼ ଝଟକା ବୋଲି ବିଚାର କରାଯାଉଛି। ଏଥିମଧ୍ୟରେ ଥିବା ଯେଉଁ ପୋର୍ଟ ଯାହାକି 24 ଘଣ୍ଟା ଚଳଚଞ୍ଚଳ ରହେ ଏହାକୁ ମଧ୍ୟ ସୀମିତ ସମୟ ଅବଧି ପର୍ଯ୍ୟନ୍ତ କାର୍ଯ୍ୟ କରିବା ପାଇଁ ସଙ୍କୁଚିତ କରିଦେଇଛି ଚୀନ ପ୍ରଶାସନ। 50-60 ଡ୍ରୋନ୍ ଲୋକଙ୍କର ଲକଡାଉନ୍ର ସମୀକ୍ଷା କରୁଛନ୍ତି ଏବଂ ଧୀରେ ଧୀରେ ଚୀନର ଭ୍ୟାକ୍ସିନ୍କୁ ନେଇ ସ୍ଥାନୀୟ ଅଧିବାସୀଙ୍କ ଅନେକ ପ୍ରଶ୍ନର ଉତ୍ତର ମଧ୍ୟ ପ୍ରଶାସନ ପାଖରେ ଦେଖିବାକୁ ମିଳୁନାହିଁ। ସେପଟେ ଗୁଆଙ୍ଗଡୋଙ୍ଗ ଅଞ୍ଚଳରେ ରାସାୟନିକ ମାମଲା ଏବେ ଚୀନର ବ୍ୟାପକ ମୁଣ୍ଡ ବଥା ବଢ଼ାଇ ଦେଇଛି। କାରଣ ଏବେ ଜଣାପଡ଼ୁଛି କି ଗୁଆଙ୍ଗଡୋଙ୍ଗ ଅଞ୍ଚଳରେ ଏକ ନ୍ୟୁକ୍ଲିୟର ପ୍ଲାଣ୍ଟରୁ ରେଡିଓ ଆକ୍ଟିଭ ଗ୍ୟାସ୍ର ଲିକ୍ ହେବ ଏବଂ ଏଠାରେ ପ୍ରାୟ 7-8 ଜଣ ବେହୋସ ହୋଇଯିବା ପରେ ପରେ ଏହା ଧୀରେ ଧୀରେ ସ୍ଥାନୀୟ ଅଞ୍ଚଳକୁ ଗଭୀର ପ୍ରଭାବିତ କରିବ ଏକଥାର ଆକଳନ କରାଗଲାଣି। ଗୁଆଙ୍ଗଡୋଙ୍ଗ ଅଞ୍ଚଳରେ ଯେଉଁ ରାସାୟନିକ ପ୍ରକ୍ରିୟା ଏବେ ବିପଦ ଘେରକୁ ଚାଲି ଆସିଛି ଏହା ହିଁ ଚୀନର ସବୁଠାରୁ ବଡ଼ ମୁଣ୍ଡବ୍ୟଥା। ଆପଣମାନଙ୍କର ମନେଥିବ ଏଥିପୂର୍ବରୁ ଆମେ ଏକ ଖବରରେ କହିଥିଲୁ କି ଜାପାନର ଯେଉଁ ନ୍ୟୁକ୍ଲିୟର ପ୍ଲାଣ୍ଟର କାର୍ଯ୍ୟ ଚାଲୁଥିଲା ଏଥିରେ ଯେଉଁ ରେଡିଓ ଆକ୍ଟିଭ ପାଣିଗୁଡ଼ିକ ରହିଥିଲା ଏହା ଜାପାନର ମଧ୍ୟ ଏକ ବଡ଼ ସମସ୍ୟା ହୋଇ ଉଭା ହୋଇଥିଲା। ଏହି ରେଡିଓ ଆକ୍ଟିଭ ପାଣିକୁ କେଉଁଠାରେ ବିସର୍ଜନ କରିବ ବା କେଉଁଠାରେ ଏହି ପାଣିକୁ ଜାପାନ ପକାଇବ ଏହି ନେଇ ମଧ୍ୟ ଏକ ଆନ୍ତର୍ଜାତିକ ସମସ୍ୟା ମୁଣ୍ଡ ଟେକି ଉଠିଥିଲା। ଏବେ ଚୀନର ଟେସନ୍ ନ୍ୟୁକ୍ଲିୟର ପ୍ଲାଣ୍ଟରେ ଗ୍ୟାସ୍ ଲିକ୍ ହେବା ଏକଥା ଚୀନ ଯଦିଓ ସର୍ବସମ୍ମୁଖରେ ପ୍ରକାଶ କରୁନାହିଁ କିନ୍ତୁ ଏହା ଏକ ଖବର ଯାହାକି ସମସ୍ତଙ୍କୁ ଚକିତ କରିଛି। ଆମେରିକା ମଧ୍ୟ ଏ ବିଷୟରେ ତଦନ୍ତ କରି କହିଛି କି ଏହି ଗ୍ୟାସ୍ କେମିତି ଲିକ୍ ହେଉଛି ଏବଂ ଏହାକୁ କେମିତି ରୋକାଯାଇ ପାରିବ ଏହାର ଏକ ତଦନ୍ତ ହେବା ଆବଶ୍ୟକତା ରହିଛି। ସେପଟେ ଏହି କମ୍ପାନୀକୁ ଫ୍ରାନ୍ସ ଏବଂ ଚୀନର ଭାଗିଦାରୀରେ ଚଳାଯାଉଥିଲା ଯେଉଁଠି ଚୀନର 70% ନିବେଶ ରହିଥିବା ବେଳେ ଫ୍ରାନ୍ସର ରହିଥିଲା 30%। କିନ୍ତୁ ଫ୍ରାନ୍ସ ତରଫରୁ ଆଗରୁ ମଧ୍ୟ ଏହାକୁ ରେଡ୍ ସିଗ୍ନାଲ ବୋଲି କୁହାଯାଇଥିଲା। କାରଣ ଫ୍ରାନ୍ସ କହିଥିଲା କି ଏହି ପ୍ଲାଣ୍ଟରେ ଅନେକ ଗୁଡ଼ିଏ ଯନ୍ତ୍ରାଂଶ ତଥା ଅନେକ ଗୁଡ଼ିଏ କାର୍ଯ୍ୟ ସମୀକ୍ଷା ହେବାର ଆବଶ୍ୟକତା ରହିଛି, ନଚେତ୍ ଏହା ବିପଦ ଘେରକୁ ଚାଲି ଆସିବ। ଏବଂ ଏବେ ଏହି ପ୍ଲାଣ୍ଟରୁ ରେଡିଓ ଆକ୍ଟିଭ ଗ୍ୟାସ୍ ଲିକ୍ ହେଉଥିବାର ଖବର ସମସ୍ତଙ୍କୁ ଚକିତ କରିଛି। ଆଗକୁ ଚାଲି ଯଦି ଏହାକୁ ରୋକା ନଯାଏ ତାହେଲେ ଏହା ଏକ ବିରାଟ ବିପଦ ହୋଇ ଚୀନରେ ଦେଖାଦେବ। ଏହାକୁ କେମିତି ଚୀନ ପ୍ରଶାସନ ସମ୍ଭାଳିବ ଏ ନେଇ ଚିନ୍ତା କରିବା ପରିବର୍ତ୍ତେ ଏବେ ଏମିତି ଏକ କାର୍ଟୁନ୍ ଚୀନ ଭିତରେ ଭାଇରାଲ ହେବାର ଲାଗିଛି ଯାହାକୁ ମଧ୍ୟ ଚୀନର ହୀନମନ୍ୟତା ବୋଲି କୁହାଯାଉଛି। ସୋସିଆଲ ମିଡିଆ ସାଇଟ୍ ବିବରେ ଏକ କାର୍ଟୁନ୍ ଦେଖାଯାଇଛି ଯେଉଁଥିରେ ଗୋଟିଏ ଟେବୁଲ ଉପରେ ଅନେକ ଲୋକ ବସିଛନ୍ତି କିନ୍ତୁ ସମସ୍ତଙ୍କର ମୁହଁ ଗୋଟିଏ ଗୋଟିଏ ପଶୁକୁ ସୂଚିତ କରୁଛି। ଯେମିତିକି ଏହି କାର୍ଟୁନ୍ଟିକୁ ଜେସସ୍ ଖ୍ରାଏଷ୍ଟଙ୍କର ଏକ ଫଟୋ ସହ ତୁଳନା କରାଯାଇଛି। ଜେସସ୍ ଖ୍ରାଏଷ୍ଟ ଯିବା ପୂର୍ବରୁ କୃଷବିଦ୍ଧ ହେବା ପୂର୍ବରୁ ସମସ୍ତଙ୍କ ସହ ଭୋଜନ କରୁଥିବାର ଚିତ୍ର ଥିଲା। ତେବେ ଏହି ଚିତ୍ରରୁ କେବଳ ମୁଣ୍ଡପଟିକୁ ପରିବର୍ତ୍ତନ କରାଇ G7 ବୈଠକରେ ଯେମିତି ନେତାମାନଙ୍କର ଆକୃତିକୁ ଏଠାରେ ବିକୃତ କରି ଦେଖାଦେଇଛି ଏହା ଚୀନର ହୀନମନ୍ୟତା ବୋଲି କୁହାଯାଉଛି। ଏଥିରେ ଆମେରିକାର ଏକ ପତାକା ମଧ୍ୟ ଦେଖାଯାଉଛି ଟେବୁଲ ଉପରେ ଏବଂ ସେପଟରେ ଅନେକ ଗୁଡ଼ିଏ ପଶୁ ଏକା ସହିତ ମୁଖ୍ୟ ପଶୁକୁ ଅନଉଥିବାର ମଧ୍ୟ ଦେଖାଦେଇଛି। ତେଣୁ G7 ବୈଠକର ଏଭଳି ଏକ କାର୍ଟୁନକୁ ଚିତ୍ରଣ କରି ଚୀନ ଅନ୍ୟମାନଙ୍କୁ ହୀନମନ୍ୟତାର ସ୍ପର୍ଶ ଦେଉଥିବା ବେଳେ ନିଜ ଭିତରେ ଯେଉଁ ସମସ୍ୟା ରହିଛି ଏହାକୁ ଛୁପେଇ ଚାଲିଛି ଏବଂ ଏହା ପରବର୍ତ୍ତୀ ଅଧ୍ୟାୟରେ ଯଦି ଏକ ଭୟଙ୍କର ବିପଦ ହୁଏ ତାହେଲେ ଏହାକୁ ଚୀନ ପ୍ରଶାସନ କେମିତି ସମ୍ଭାଳିବ ଏ ଦିଗରେ ଚୀନ ପ୍ରଶାସନ ପ୍ରଥମେ ଚିନ୍ତା କରିବାର ଆବଶ୍ୟକତା ରହିଛି ବୋଲି ଜଣାପଡ଼ିଛି। ସେପଟେ ଲଦାଖ ସୀମାର ପରିସ୍ଥିତିକୁ ନେଇ ଚୀନର ଏକ ରିଟାର୍ଡ କର୍ଣ୍ଣେଲ ହଂକଂ ସ୍ଥିତ ସାଉଥ ଚାଇନା ମର୍ଣ୍ଣିଂ ପୋଷ୍ଟରେ ଏକ ଲେଖା ଦେଇଛନ୍ତି ଯେଉଁଥିରେ ସେ କହିବା କଥା ହେଉଛି କି ଚୀନ ଏବଂ ଭାରତ ମଧ୍ୟରେ ସୀମା ତିକ୍ତତା ଯଦିଓ ଦୂର ହୋଇନାହିଁ ତେବେ ଏହାକୁ ଦୂର କରାଯିବାର ଆବଶ୍ୟକତା ରହିଛି, ବରଂ ଏହାକୁ ଏକ ବଫର ଜୋନ୍ ହିସାବରେ ଚୀନ ଚିନ୍ତା କରିବାର ଆବଶ୍ୟକତା ରହିଛି। ଗଲବାନ ସଂଘର୍ଷକୁ ବର୍ଷେ ପୂରିବା ପରେ ମଧ୍ୟ ଏବେ ସୀମାରେ ଯଦିଓ ବିଶେଷ ଉତ୍ତେଜନା ରହିନାହିଁ ତଥାପି ଏହି ଉତ୍ତେଜନାକୁ ଶାନ୍ତି ଏବଂ ସଦ୍ଭାବନାରେ ପରିଣତ କରିବା ପାଇଁ ଉଭୟ ଦେଶ ଏକାଠି ହେବାର ଆବଶ୍ୟକତା ରହିଛି, ଫଳରେ ସୀମାରେ ଶାନ୍ତି ଏବଂ ସଦ୍ଭାବନା ବଜାୟ ରଖାଯାଇପାରିବ। ତେବେ ଚୀନର ଏଥିପୂର୍ବରୁ
जणे संपादक एवं मीडिया पर्सन मध्य चीन सरकार को उपदेश देते कि भारत सह परमानेंटली शत्रुता चीन को महंगा पड़ो तेणु एभली भाव में चीन रो विशेषज्ञ मैंने चीन रो एक्सपर्ट मैंने चीन रो बुद्धिजीवी मैंने सरकार को एक बुझापी प्रयास कर भारत सह शत्रुता नक बर सीमा बद एक समाधान खोजी उभय देशर शांति एवं सौहार्द्य वातावरण परिणत करिबार एकांत आवश्यकता चीन पई आगामी दिन में मंगलमय हेबो तबे ए दिगरे चीन प्रशासन कोन करची ताहा देखिबा को बाकी रहिला घरे टेंशन बाहरे भी टेंशन पुअर चाकरी पई हो झियर बाहा घर पई हो घरे अशांति मुंड उपरे ऋणर बोझ कोर्ट कचेरी मामला आउ जमी जमा विवाद ए सब भितरे आपण माने घंटी होउचंती ना এই সব টেনশন রু মুকুলিবার রাস্তা খোঁজুচার কি জাঁয়া চাহুমান আপনার সমস্যার সমাধান কেবে এবং কিপর হব দেখুন ভাগ্যচক্র আপনার সমস্ত প্রশ্নর উত্তর পাইপারে আমার্যক্রমে ভাগ্যচক্র প্রতি মঙ্গলবার গুরুবার রবিবার রাতে নটার কেবল ডিটিভি ওড়িয়ার ডিটিভি ওড়িয়া দেখা সবসক্রাইব করতু এবং বেল আইকন কু মধ্য দবাই দিওন্তু।